ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ପାଲ ଛତୁ ଚାଷରେ ଅଗ୍ରଣୀ ରାଜ୍ୟ ହୋଇଥିବା ବେଳେ ଆମର ଓଡ଼ିଶା ଭାଇ ଭଉଣୀମାନେ ଏବେ ବହୁଳ ପରିମାଣରେ ପାଲ ଛତୁ ଚାଷ କରୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଚାଷ କରୁଛନ୍ତି ତା ତ ଭାରି ବଢ଼ିଆ। ଯେଉଁମାନେ କରୁନାହାନ୍ତି, ସେମାନେ କରିବାକୁ ଯଦି ଇଚ୍ଛା ଅଛି, ତାହେଲେ ଏବେଠୁ ନଡ଼ା ସଂଗ୍ରହ କରି ପକାନ୍ତୁ। ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ବର୍ଷା ଦିନରେ ପାଲ ଛତୁ ବେଟ୍ ପକାଇବେ, ସେହି ସମୟରେ ଆଉ ନଡ଼ା ସୁଲଭ ମୂଲ୍ୟରେ ପାଇବେ ନାହିଁ। ତେଣୁକରି ପାଲ ଛତୁର ପ୍ରଥମ ପ୍ରସ୍ତୁତି ଏବେଠୁ ଆରମ୍ଭ କରିଦେବା କଥା। ଆପଣ ସିଧା କ୍ଷେତକୁ ଯାଆନ୍ତୁ ଏବଂ କ୍ଷେତରେ ଆମର 1.5 ଫୁଟ ହାଇଟ୍ର ଯେଉଁ ନଡ଼ା ଗୁଡ଼ାକ ଅଛି, ତାକୁ କାଟିକି ସଂଗ୍ରହ କରନ୍ତୁ। ଆପଣ ଯଦି ଭଲ କ୍ୱାଲିଟିର ନଡ଼ା ପାଉଛନ୍ତି, ବଢ଼ିଆ। ନ ପାଇଲେ ଯେକୌଣସି କ୍ଷେତରୁ ଆପଣ ଶିଖି, ପ୍ରଥମ ବର୍ଷ ଶିଖିବା ପାଇଁ ଆପଣ ନଡ଼ା ସଂଗ୍ରହ କରି ପକାନ୍ତୁ। କ୍ଷେତରେ ଯାଇ ଏମିତି ଯେଉଁ ନଡ଼ା ଗୁଡ଼ାକ ଅଛି, ତାକୁ ଦାଆରେ କାଟି ଆପଣ ସଂଗ୍ରହ କରନ୍ତୁ। ସଂଗ୍ରହ କରି ସାରିଲା ପରେ ତାକୁ ଆପଣମାନେ କେମିତି ସାଇତି କରିବେ, ତାହା ମୁଁ କହିବି। ନଡ଼ାକୁ କାଟି ସାରିଲା ପରେ ଛୋଟ ଛୋଟ ବିଡ଼ା କରିଦେବେ। ବେଶୀ ମୋଟା ହେବା କଥା ନୁହଁ। ବିଡ଼ା ଗୁଡ଼ାକ ଆମ ଗୋଡ଼ର ଆଣ୍ଠୁ ଜଙ୍ଘ, ନର୍ମାଲ ଯେମିତି 50-60 କିଲୋ ଓଜନର ଲୋକର ଯେମିତି ଆଣ୍ଠୁ ଜଙ୍ଘ ଯେତିକି ମୋଟା ଥାଏ, ପ୍ରାୟତଃ ସେତିକି ରଖନ୍ତୁ। ଆଉ ନଡ଼ା ଗୁଡ଼ାକ ନ ଭିଜେଇ ଶୁଖିଲା ଜାଗାରେ ଢାଙ୍କିକି ରଖନ୍ତୁ। ଖରାରେ ରଖନ୍ତୁନି କିମ୍ବା ପାଣି, ବର୍ଷା ପାଣିରେ ଭିଜାନ୍ତୁ ନାହିଁ। ଆଉ ପ୍ରଥମରୁ ବିଡ଼ା ବିଡ଼ା କରି ବାନ୍ଧିଦେଲେ ପରବର୍ତ୍ତୀ ସମୟରେ ଆପଣ ଖାଲି ଦୁଇ ମୁଣ୍ଡଟାକୁ କାଟି ଦେଇକି, ଏବେଠୁ ଯଦି ଆପଣ ନଡ଼ା ସଂଗ୍ରହ କରି ରଖିଥିବେ, ତାହେଲେ ଆମେ ଆପଣମାନେ ଯିଏ ବି ତାକୁ ଆମେ ମାର୍ଚ୍ଚ ମାସରୁ ଏଇ ସାଇଜ୍ରେ, ଦେଖନ୍ତୁ, ପ୍ରାୟ 1.5 ଫୁଟ ପାଖାପାଖି ନଡ଼ା ସାଇଜ୍ ରହୁଛି। ଏମିତି ନଡ଼ା ତଳୁ କାଟି ପକାଇବେ, ବିଡ଼ା ବିଡ଼ା ବାନ୍ଧି ପକାଇବେ। ତାକୁ ଆମେ ବର୍ଷା ଓ ଖରାରୁ ରକ୍ଷା କରିବା। ଏମିତି ବିଡ଼ା ବାନ୍ଧିକି ରଖିଦେବା ଏବଂ ଯଦି ବାହାରେ ରଖିଛନ୍ତି, ଆପଣ ଘୋଡ଼େଇକି ରଖନ୍ତୁ। ଆଉ ଘର ଭିତରେ ଯାହାର ଜାଗା ଅଛି, ଗାଁ ଗହଳିରେ ତ ବହୁତ ପରିମାଣରେ ଘର ଥାଏ, ସେଇଠି ଆପଣ ରଖିପାରିବେ। ଯେକୌଣସି ହିସାବରେ ଆପଣ ରଖନ୍ତୁ, କିନ୍ତୁ ଏ ଦୁଇଟା ଯଦି କ୍ୱାଲିଟିକୁ ଆପଣ ଧ୍ୟାନ ଦେଇକି ରଖିବେ, ତାହେଲେ ଉତ୍କୃଷ୍ଟ ଧରଣର ବେଶୀ ପରିମାଣରେ ଆମେ ପାଲ ଛତୁ ଅମଳ କରିପାରିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।